हेलो गाइस पुणी थर आपण मानक सीक्रेट फूडी चैनल स्वागत है गला। तो केमती अच्छा आपण चलते आज आम करवा सुखा वाला छतु जोटा कि आपण एमती स्टार्टर रे खाई परिबे नहले रुटी सहित खाई परिबे भात सहित खाई परिबे जेमिति खाइबे भी एटा बहुत टेस्टी पखाल भात सहित खाइले एटा बहुत ही बढ़िया टेस्ट लगे। ଏବେ ଦେଖନ୍ତୁ ମୁଁ ଫୁଲ ଛତୁ ନେଇ ଯାଇଛି ଆପଣ ପାଖରେ ଯଦି ଫୁଲ ଛତୁ ନାହିଁ ତ ଯୋଉ ଛତୁ ଆଭେଲେବୁଲ ଅଛି ସେଇ ଛତୁ ଆପଣ ନେଇ ପାରିବେ। ଏଇ ପରିକା ଆପଣ ସବୁ ତାକୁ ଭଲ ଭାବରେ କାଟି ଦେବେ। ମୁଁ ଏବେ କାଟିକି ଧୋଇକି ଆପଣଙ୍କୁ ଦେଖଉଛି। ଦେଖନ୍ତୁ ମୁଁ ଏବେ କାଟି ଦେଇଛି ଆଉ ବହୁତ ଭଲ ଭାବରେ ଥରେ ୱାଶ ବି କରିଦେଇଛି। ୱାଶ କରିକି ତାକୁ ଚିପୁଡ଼ି ଦିଅନ୍ତୁ ଯେମିତି ପାଣି ନ ରହିବ ଛତୁରେ। ଏଇ ଟାଇପ ର ଦେଖନ୍ତୁ ଛୋଟ ଛୋଟ ପିସ୍ କରିକି କାଟିଦେବେ ଯେମିତି ଦେଖାଉଛି। ବେଶୀ ଛୋଟ ବି କରିବେନି ଟିକେ ବଡ ରହିଲେ ଏଇଟା ବହୁତ ବଢିଆ ଲାଗେ। ତ ଏବେ ଦେଖନ୍ତୁ ଆମେ ଏବେ ନେଇଯିବା ତେଲ। ମୁଁ ଏଇଥିପାଇଁ ୟୁଜ କରୁଛି ସୋରିଷ ତେଲ। ଆପଣ ରିଫାଇଣ୍ଡ ଅଏଲ ବି ୟୁଜ କରିପାରିବେ ନହେଲେ କିଛି ବି ଖାଇବା ତେଲ ୟୁଜ କରିବେ। ତ କଥା କଣ କି ବହୁତ ଲୋକମାନଙ୍କୁ ମସଲା ଛତୁ ଭଲ ଲାଗେନି ତ ସେଇମାନଙ୍କ ଲାଗି ଏଇ ଭିଡିଓଟି। ମସଲା ଛତୁ ଭଲ ଲାଗେନି ତ ସେମାନେ ଖାଆନ୍ତିନି ତ ଏଇ ଟାଇପ ର ଆପଣ ଶୁଖିଲା ଛତୁ ସେମାନଙ୍କୁ ଦେଇପାରିବେ। ଦେଖନ୍ତୁ ତେଲ ଗରମ ହେଇଯାଇଛି। ଆଜି ଆମେ ପକେଇବା ଏଥିରେ ସୋରିଷ। ଛତୁ ସହିତ ସୋରିଷ ଖାଇଲେ ବହୁତ ହି ବଢିଆ ଟେଷ୍ଟ ଲାଗିବ। ଆଉ ଏଥିରେ ଦେଖନ୍ତୁ ପିଆଜ ଅଧିକ ଦରକାର ହବ ଆପଣଙ୍କୁ ଟିକେ। ଯଦି ଆପଣ କମ କ୍ୱାଣ୍ଟିଟିରେ କରୁଛନ୍ତି କମ ଦରକାର ହବ। ତ ଏବେ ଦେଖନ୍ତୁ ମୁଁ ନେଇଯାଇଛି ପିଆଜ ମୁଁ 3ଟା ବଡ ପିଆଜ କାଟିକି ନେଇଛି। ଆପଣ ଦେଖିପାରିବେ କ୍ୱାଣ୍ଟିଟି। ଆପଣ ପାଖରେ ଯଦି ଆଭେଲେବୁଲ ନାହିଁ ବେଶୀ ତ ଆପଣ 1ରୁ 2ଟା ବି ପିଆଜ କାଟି ପାରିବେ। ଏଇ ଟାଇପ ର ଦେଖନ୍ତୁ ଲମ୍ବା ଲମ୍ବା କାଟିବାର ଅଛି। ଚୁନେଇବେନି ପିଆଜ ଲମ୍ବା କାଟିଲେ ବହୁତ ହି ଟେଷ୍ଟ ଲାଗେ। ଆଉ ଯଦି ଆପଣ ଚାହୁଁଛନ୍ତି ଆଡ କରିବାକୁ କ୍ୟାପ୍ସିକମ ଯଦି ଆପଣଙ୍କ ପାଖରେ ଆଭେଲେବୁଲ ଅଛି ତ ଆଡ କରନ୍ତୁ। ଯଦି ଆଭେଲେବୁଲ ନାହିଁ ପାଖରେ ତ କୌଣସି ବି ଆବଶ୍ୟକ ନାହିଁ। ତା ଦ୍ୱାରା ଟିକେ ଫ୍ଲେଭର ଟା ବଢିଆ ଆସିଥାଏ। ଏବେ ଦେଖନ୍ତୁ ଆମେ ଟମାଟୋ କାଟିଦେବା ଯୋଉଟା ବିଲାତି ଆମେ କାଟିକି ପକେଇ ଦେଇଛୁ ଛୋଟ ଛୋଟ ପିସ୍ କରିକି। ଏବେ ଦେଖନ୍ତୁ ମୁଁ 10ରୁ 12ଟା କଞ୍ଚା ଲଙ୍କା ମଝିରୁ ଚିରିକି ଦିଫାଳ କରିକି ପକେଇ ଦେଇଛି। ଆଉ ଏବେ ଦେଖନ୍ତୁ ମୁଁ ଚୋପା ଛାଡିକି ରସୁଣକୁ ଗୋଟେ ରସୁଣ କୋଲାକୁ 2 ପିସ୍ କରିକି ପକଉଛି 6ରୁ 7 କୋଲା। ଏ ରସୁଣ ଦ୍ୱାରା ଗୋଟେ ବହୁତ ବଢିଆ ବାଲା ଫ୍ଲେଭର ବି ଆସିଥାଏ ବାସ୍ନା ବି ଆସିଥାଏ। ଏବେ ଦେଖନ୍ତୁ ୟାକୁ ସିଝିବାକୁ ଆମେ ଛାଡ଼ିଦବା 5 ମିନିଟ୍ ମିନିମମ୍ ଲୋ ଟୁ ମିଡିୟମ ଫ୍ଲେମ୍ରେ। ଏବେ ଦେଖନ୍ତୁ ସିଝିବା ପାଇଁ ଆମେ ଟିକେ ପକେଇଦେବା ଏଥିରେ ଲୁଣ ହଳଦୀ। ଲୁଣ ସ୍ୱାଦ ମୁତାବିକ ଆପଣ ପକେଇ ପାରିବେ। ବହୁତ ଭଲ ଭାବରେ ତାକୁ ଘାଣ୍ଟି ଦେବା। ଏଇଥିରେ ଆମେ ଟୋଟାଲି ବି ଲଙ୍କା ୟୁଜ କରିବା ନାହିଁ ଗୁଣ୍ଡ ଲଙ୍କା କି ଗୁଣ୍ଡ ମସଲା ବେଶୀ ଆମର ଏଥିରେ କିଛି ଆବଶ୍ୟକ ନାହିଁ। ଯୋଉମାନଙ୍କୁ ମସଲା ଖାଦ୍ୟ ପସନ୍ଦ ନୁହନ୍ତି ଯୋଉମାନେ ଡାଏଟରେ ଅଛନ୍ତି ତ ଏଇ ଟାଇପ ର କରିକି ଖାଇପାରିବେ ବହୁତ ହି ବଢିଆ ଲାଗିବ। ଥରେ ମୋ କହିବା ଅନୁସାରେ ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ତା ଟେଷ୍ଟ କେମିତି ଲାଗୁଛି। ଆପଣ ଥରେ କଲେ ବାର ବାର କରିକି ଖାଇବେ। ଏବେ ଦେଖନ୍ତୁ ଆମେ ଧୋଇ ରଖିଥିବା ଛତୁକୁ କଟା ଛତୁକୁ ପକେଇଦେଲେ। ଆପଣ ପାଖରେ ଯଦି ଏଇ ଛତୁ ନାହିଁ ଆର ଛତୁ ବଟମ ଛତୁ ମିଳୁଛି ତ ଆପଣ ବଟମ ଛତୁ ବି ୟୁଜ କରିପାରିବେ କି ଯୋଉ ଛତୁ ଆପଣଙ୍କ ପାଖରେ ମିଳୁଛି ତ ସେଇ ଛତୁ ଆପଣ ୟୁଜ କରିପାରିବେ। ଦେଖନ୍ତୁ ମୁଁ ବହୁତ ଭଲ ଭାବରେ ତାକୁ ଘାଣ୍ଟି ଦେଇଛି। ଏବେ ଘାଣ୍ଟି ସାରିଲା ପରେ ଆମେ ଆକୁ ଛାଡ଼ିଦବା 5ରୁ 10 ମିନିଟ୍ ଲୋ ଟୁ ମିଡିୟମ ଫ୍ଲେମ୍ରେ। ଆଉ ହଁ ମଝିରେ ଥରେ ଥାଳି ଟେକିକି ବି ଆପଣ ଘୋଡଉଥିବେ। ଯଦି ଆପଣ ଘୋଡିବାକୁ ଚାହୁଁନାହାନ୍ତି ତ ସେମିତି ବି ମଝିରେ ମଝିରେ ଟିକେ ଘାଣ୍ଟି ଦଉଥିବେ। ନ ଘାଣ୍ଟିଲେ ଲାଗିଯିବାର ସମ୍ଭାବନା ଥାଏ। ତ ଏବେ ଦେଖନ୍ତୁ ଆମର ମିନିମମ୍ 15 ମିନିଟ୍ ଭିତରେ ରେଡି ହେଇଗଲା। ତ ଏବେ ଲାଷ୍ଟ ଆମେ କଣ କରିବେ ଜିରା ପାଉଡର ଟିକେ ଧନିଆ ପାଉଡର ଟିକେ ଯଦି ଆପଣଙ୍କୁ ପସନ୍ଦ ତ ପକାନ୍ତୁ ଯଦି ପସନ୍ଦ ନୁହଁ ତ ବିଲକୁଲ ପକାନ୍ତୁନି। ଆଉ ଲାଷ୍ଟରେ ଆମେ ଟିକେ ପକେଇଦେଲେ ଲଙ୍କାର ଗ୍ରାଇଣ୍ଡିଙ୍ଗ କରିଥିଲେ ଯୋଉଟା କି ଆମର ଚିଲି ସସ୍ କୁହାଯାଏ। ସେ ଚିଲି ସସ୍ ରୁ ମୁଁ ପକେଇ ଦେଇଛି 1ରୁ 2 ଚାମଚ ଛୋଟ ଚାମଚରେ ଦେଖିପାରୁଥିବେ ଆପଣ। ତ ସେଟା ପକେଇଲେ ଟିକେ ବଢିଆ ଚାଇନିଜ ଫ୍ଲେଭର ବାସ୍ନା ବି ଆସିଥାଏ। ତ ଏଇଟା ଆପଣ ସେମିତି ଖାଆନ୍ତୁ ରୁଟିରେ ଖାଆନ୍ତୁ ଭାତରେ ଖାଆନ୍ତୁ ଯେମିତି ବି ଖାଇବେ ବହୁତ ହି ଟେଷ୍ଟ ଲାଗିଥାଏ। ତାର ଫ୍ଲେଭର ବି ବଢିଆ ଆସିଥାଏ। ଯୋଉମାନେ ଡାଇଟରେ ଅଛନ୍ତି ଏଟାକୁ ନିହାତି ଭାବରେ ଟ୍ରାଏ କରନ୍ତୁ। କିମ୍ବା ଯୋଉମାନଙ୍କର ଗ୍ୟାସ୍ ହଉଛି ଛତୁ ତରକାରୀ ଖାଇ ପାରୁନାହାନ୍ତି ଏଇଟାକୁ ଟ୍ରାଏ କରନ୍ତୁ ବହୁତ ହି ବଢିଆ।